ଜୀବନରେ ସଫଳତା ହେବା ପାଇଁ ଅନୁଶାସନ ଅତ୍ୟନ୍ତ ଜରୁରୀ। ଅନୁଶାସନର ମାନେ ନିଜକୁ ନିଜେ ଶାସନ କରିବା। ଆସନ୍ତୁ ଜାଣିବା କେମିତି କରିବେ ନିଜକୁ ଅନୁଶାସନ। ପ୍ରଥମେ ନିଜର ଶକ୍ତି ଓ ଦୁର୍ବଳତାକୁ ଚିହ୍ନନ୍ତୁ। ପ୍ରଲୋଭନକୁ ଜୀବନରୁ ହଟାନ୍ତୁ। ଯାହା ଆପଣଙ୍କୁ ବିଭ୍ରାନ୍ତ କରୁଛି ତାଠୁ ଦୂରରେ ରୁହନ୍ତୁ। ନିଜର ଲକ୍ଷ୍ୟକୁ ସ୍ଥିର କରନ୍ତୁ ଓ ତାରି ଉପରେ କାର୍ଯ୍ୟ କରନ୍ତୁ। ନିଜ ଲକ୍ଷ୍ୟକୁ ଆଖି ଆଗରେ ରଖି ପରିଶ୍ରମ କରନ୍ତୁ। ନୂଆ ଅଭ୍ୟାସକୁ ଆପଣାନ୍ତୁ, ଯେପରିକି ବ୍ୟାୟାମ କରିବା, ସୁସ୍ଥ ଖାଦ୍ୟ ଖାଇବା ଇତ୍ୟାଦି। ଇଚ୍ଛା ଶକ୍ତି ବିଷୟରେ ନିଜ ଧାରଣା ପରିବର୍ତ୍ତନ କରନ୍ତୁ। ନିଜକୁ ଆଉ ଗୋଟେ ଚାନ୍ସ ବା ସୁଯୋଗ ଦିଅନ୍ତୁ, ନିଶ୍ଚୟ ସଫଳତା ମିଳିବ। ଏପରି ସୁବିଚାର ଶୁଣିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।